ଆଜି ମୁଁ ଗୋଟେ ବହୁତ ବଢ଼ିଆ ଫେସ୍ ପ୍ୟାକ୍ ବନେଇବି, ଯେଉଁଟାକି ଟେନ୍ ରିମୁଭିଂ କରିବ ସ୍କିନ୍କୁ ଆଉ ସ୍କିନ୍ରେ ବୁଷ୍ଟିଂ ନେଇକି ଆସିବ ଆଉ ବହୁତ ହି ହ୍ୱାଇଟନିଂ ସ୍କିନ୍କୁ କରିଦେବ। ତ ମୁଁ ଏଠି ନେଇଛି ଫ୍ଲେକ୍ସ ସିଡ୍ ପାଉଡ଼ର ଗୋଟେ ଚାମଚ, ଦହି ନେଇଛି ହାଫ୍ ଚାମଚ, ଏଠି ଅରେଞ୍ଜ ପିଲ୍ ପାଉଡ଼ର 1 ଚାମଚ, ଓଟ୍ସ ହାଫ୍ ଚାମଚ, rice powder, aloe vera gel. Aloe vera ଜେଲ୍କୁ ପକେଇବା ଆମେ, ଭିଟାମିନ୍ ଇ କ୍ୟାପସୁଲ୍ ପୁରା ଗୋଟେ କ୍ୟାପସୁଲ୍କୁ ଆମେ ପକେଇଦେବା ଏଥିରେ। ୟାକୁ ଭଲ ଭାବରେ ଗୋଳେଇକି ଆମେ କିଛି ଡେରି ରଖି ସାରିଲା ପରେ ଏଇ ଫେସ୍ ପ୍ୟାକ୍କୁ ମୁହଁରେ ମାରିବା। ତ ଏବେ ଫେସ୍ ପ୍ୟାକ୍ ରେଡ଼ି ହେଇଯାଇଛି। ଫେସ୍ ପ୍ୟାକ୍ ଏବେ ଆମେ ମୁହଁରେ ଲଗେଇବା। ମୁଁ ବତେଇବି ଆମକୁ, ଆପଣମାନଙ୍କୁ କେମିତି ଏଇଟା ରେଜଲ୍ଟ ଆସୁଛି। ତ ଚାଲନ୍ତୁ, ଏଇଟା ମୁହଁରେ ଲଗେଇକି ଦେଖିବା କେମିତି କ'ଣ ହେଉଛି। ମୁଁ ଭଲସେ ଫେସ୍ ୱାଶ୍ କରିକି ସ୍କ୍ରବ୍ କରି ନେଇଛି। ତାପରେ ବନେଇଥିବା ଫେସ୍ ପ୍ୟାକ୍କୁ ମୁଁ ଏବେ ଲଗେଇକି ଆପଣଙ୍କୁ ଦେଖେଇବି। ମୁହଁରେ ଲଗେଇଲେ ଯେଉଁ ସବୁ ମାନେ ଟିକେ ଡଲ୍ ହେଇଯାଇଛି ସ୍କିନ୍, ଡଲ୍ ସ୍କିନ୍ ଆଉ ଟେନ୍ ସ୍କିନ୍, ଯାହା ବି ଟେନ୍ ହେଇଯାଇଛି ଖରାରେ, ତ ଏଇ ଫେସ୍ ପ୍ୟାକ୍ଟା ଲଗେଇଲେ ଆପଣଙ୍କର ସ୍କିନ୍ ବହୁତ ହି ସୁନ୍ଦର ହେଇଯିବ। ମୁଁ ଏବେ ଭଲସେ ଲଗେଇ ହେଇଯାଇଛି ଫେସ୍ ପ୍ୟାକ୍। ୟାକୁ ମିନିମମ୍ କମ୍ ସେ କମ୍ ଆପଣ 15 ମିନିଟ୍ ହେଉଛି ଯେଉଁ ପାଇଁ ଛାଡ଼ିଦେବେ। 15 ମିନିଟ୍ ପରେ ଶୁଖେଇବେନି। କୌଣସି ବି ଫେସ୍ ପ୍ୟାକ୍ ଆପଣ ଯେତେବେଳେ ଲଗାଉଛନ୍ତି, ପୁରା ଡ୍ରାଏ କରିବେନି। ସେ ଅଳ୍ପ ଶୁଖିଥିବ, ତାପରେ ଆପଣ ତାକୁ ଭଲସେ ଧୋଇଦେବେ। ତ ଏଥିରେ ମୁଁ ପକେଇଛି ଯେଉଁଟାକି ରାଇସ୍ ପାଉଡ଼ର, ଆପଣଙ୍କର ସ୍କିନ୍ରୁ ଟେନ୍କୁ ରିମୁଭ୍ କରିବା ପାଇଁ ବହୁତ ହି ସାହାଯ୍ୟ କରିବ। ତାପରେ ଏଥିରେ ମୁଁ ପକେଇଛି ଫ୍ଲେକ୍ସିଡ୍ ପାଉଡ଼ର, ଯେଉଁଟାକି ବହୁତ ହି ଆପଣଙ୍କର ମାନେ ଯଦି ଆଣ୍ଟି ଏଜିଂ ହେଇଛି, ତାହେଲେ ସ୍କିନ୍କୁ ଭଲ କରିଦେବ। ଆହୁରି ବି ଭିଟାମିନ୍ ଇ, ଆଲୋଭେରା ଜେଲ୍, ବହୁତ କିଛି ପଡ଼ୁଛି। ତ ବହୁତ ହି ବଢ଼ିଆ ରେଜଲ୍ଟ ଆସିବ। 15 ମିନିଟ୍ ପରେ ୱାଶ୍ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଯେ ସ୍କିନ୍ର କ୍ୱାଲିଟି କେମିତି ହେଇଛି। 15 ମିନିଟ୍ ହେଇଯାଇଛି ଆଉ ମୁଁ ମୋ ଫେସ୍କୁ ଧୋଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଗ୍ଲୋ କରୁଛି ଆଉ ବୁଷ୍ଟିଂ ବି ବହୁତ ହି ବଢ଼ିଆ ହେଇଛି। ଧୋଇ ସାରିଲା ପରେ ଆପଣ ରୋଜ୍ ୱାଟର୍ ସ୍ପ୍ରେ କରିନେବେ। ରୋଜ୍ ୱାଟର୍ ଶୁଖି ସାରିଲା ପରେ ସ୍କିନ୍ରେ ଆପଣ ମଶ୍ଚରାଇଜର୍ ଲଗାଇବା ପାଇଁ ନିହାତି ଭୁଲିବେନି କେବେ ବି। ଡବ୍ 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 କରିସାରିଲା ପରେ ସ୍କିନ୍ ଆପଣଙ୍କର ବହୁତ ହି ଟାଇଟନିଂ ଆଣ୍ଡ ହ୍ୱାଇଟନିଂ ହେଇଯିବ। ମୋର ତ ବହୁତ ହି ବଢ଼ିଆ ହେଇଛି। ଡାର୍କ ପ୍ୟାଚେସ୍ ଥିଲା, ବ୍ଲାକ୍ ପ୍ୟାଚେସ୍ ସବୁ ହଟିକି ବହୁତ ହି ବଢ଼ିଆ ରେଜଲ୍ଟ ଆସିଛି। ୟା ପରେ ନିହାତି ଆପଣ ମଶ୍ଚରାଇଜର୍ ୟୁଜ୍ କରିବେ। ମୁଁ ଏଇଟା ବାୟୋଟିକ୍ର ମଶ୍ଚରାଇଜର୍ ୟୁଜ୍ କରେ। ଆପଣଙ୍କୁ ଯେଉଁ ମଶ୍ଚରାଇଜର୍ଟା ସୁଟ୍ କରୁଛି, ଆପଣ ନିହାତି ୟୁଜ୍ କରିବେ। ମଶ୍ଚରାଇଜର୍ ଲଗେଇ ସାରିଲା ପରେ ଆପଣଙ୍କ ସ୍କିନ୍ ପୁରା ସ୍ମୁଥ୍ ହେଇଯିବ। ଭଲସେ ମଶ୍ଚରାଇଜର୍କୁ ମସାଜ କରିନେବେ। ଆପଣ ରେଗୁଲାର କଣ୍ଟିନ୍ୟୁଅସଲି ଏଇ ପ୍ୟାକ୍ଟା ୱାନ୍ ୱିକ୍ ଲଗେଇକି ଦେଖନ୍ତୁ। ତାପରେ ଆପଣଙ୍କ ସ୍କିନ୍ର ରେଜଲ୍ଟ ଆପଣ ନିଜେ ହିଁ ଜାଣିପାରିବେ। ତ ନିଜେ ଏଇଟା ଟ୍ରାଏ କରନ୍ତୁ ଘରେ ଆଉ ନିଜ ସ୍କିନ୍କୁ ବନାନ୍ତୁ ବୁଷ୍ଟିଂ ସଫ୍ଟ ସ୍କିନ୍।